ଦୋସ୍ତ, welcome to my channel. Good evening ଭାଇ। ଯେଉଁ ଭଳିଆ ବର୍ଷା ଚାଲିଛି ବର୍ତ୍ତମାନ, ଆଉ ବିଲମାନଙ୍କର କିଛି ଅବସ୍ଥା ନାହିଁ। ପୁରା ବିଲମାନେ ପୁରା ମାନେ ବୁଡ଼ିଗଲାଣି, ଆଉ ଧାନର ଗୋଟେ ମାନେ ଚୁଙ୍ଗ ଦେଖାଯାଉନାହିଁ। ତ ବର୍ଷା ଯେଉଁ ଭଳିଆ ଲାଗି ରହିଛି ବର୍ତ୍ତମାନ, ଆପଣ ତ ଦେଖିପାରୁଥିବେ ଯେଉଁ ଭଳିଆ ବିଲମାନେ ହେଇଛି, କ'ଣ ନା ତାର ଅବସ୍ଥା ପୁରା ଶୋଚନୀୟ ହେଇଗଲାଣି। ବର୍ଷା ଗୋଟେ ପ୍ରକାର ହେଲାଣି, ମାନେ ଆର ବର୍ଷଠୁ ଏ ବର୍ଷ ବହୁତ ମାନେ କ୍ଷତି କରିଦେଇଛି ମାନେ କୃଷି ଲୋକଙ୍କ ପାଇଁ। ଏଇଟା ବହୁତ ମାନେ ବହୁତ ପରିମାଣରେ ଏତିକି ପାଣି ଆସିଛି, ରୋଡ଼ ବି କ୍ରସ୍ କରିବାକୁ ଚାହିଁଲେଣି। ଏଠି ବି ଦେଖିପାରୁଛନ୍ତି ଆପଣ, ଦେଖନ୍ତୁ ଦେଖନ୍ତୁ ଯେଉଁ ପରିମାଣ ପାଣି ଆସିଛି, ପୁରା ଲହଡ଼ି ଲହଡ଼ି ସହିତ ନେଇକି ଯାଉଛି ମାନେ ଆଉ ବିଲର କିଛି ଅବସ୍ଥା ହିଁ ନାହିଁ। ସକାଳେ ଗୋଟେ ଏଇଠି ଜାଲ ଲାଗିଥିଲା ନା କ'ଣ ଲଗେଇଥିଲେ, କିଏ ଗୋଟେ ବସେଇଥିଲେ, ସେ ତାକୁ ବି ଉଡ଼େଇ ନେଇକି ପଳେଇଛି। ଏତେ ପାଣି ଆସିଲେ କ'ଣ କରିବ? ଭଗବାନ, ଏ ଭଗବାନ, ବିଶ୍ୱାସ କରିବେନି, ରୋଡ଼ ଉପରେ ବି ପାଣି ଯାଉଛି। ଭାଇମାନେ ଦେଖନ୍ତୁ, ଆଉ କିଛି ଅବସ୍ଥା ନାହିଁ, ପୁରା ରୋଡ଼ କ୍ରସ୍ କଲାଣି ପାଣି। ଆମ ଗାଁ ପୁରା ବିଲ ଗାଡ଼ିଆ ଟୋଟାଲି ବୁଡ଼ିଗଲାଣି, ଅବସ୍ଥା ହିଁ ନାହିଁ। ଦେଖନ୍ତୁ, ରୋଡ଼ ଉପରେ ପାଣି କ୍ରସିଂ କରୁଛି। ଏତେ ମାନେ ଏତେ ମାତ୍ରାରେ ରେନଫଲ୍ ସେ ଚାଲିଛି। ରେନଫଲ୍ସ ୱିଥ୍ ମାନେ କ'ଣ କହିଲେ, ପବନ ବି ତାକୁ ବଳିକି ପାଣି ପୁରା ପାଣିରେ ଲହରୀ ଭାଙ୍ଗି ଯାଉଛି। ଭାବୁନଥିଲି ଏତେ ମାରେ ମାନେ କ'ଣ କହିଲେ ଚିଲିକା ଭଳିଆ ପାଣି ହେଇଯିବ ବୋଲି। ଆମ ଗାଁ ପାଣି ଟିକେ କୁଆଡ଼େ ଯିବ, ମାନେ ଖାଲି ହବ। ୱାହ, ତଳେ ବି ସାପ ମଧ୍ୟ ଯାଇପାରିବ, ତମେ ଜାଣିପାରିବନି। ଏମିତି ମାନେ ଏତେ ପରିମାଣରେ ଯାଉଛି ସେ ପାଣି। ଭାବୁଥାନ୍ତୁ, ସେପଟ ବିଲରୁ ଏପଟ ମାନେ ଗୋଟେ ଆମର ଏଇଟା କ'ଣ ଡ୍ରେନ୍ ଟାଇପ୍ର ହେଇଛି, ଡ୍ରେନ୍ ଟାଇପ୍କୁ ମାନେ ପାଣିଟା ଯାଉଛି। କ'ଣ କହିବା, ସବୁ ଯାକ ବିଲ ବୁଡ଼ିଗଲାଣି। ଭଗବାନ, ଅବସ୍ଥା ହିଁ ଟୋଟାଲି କିଛି ନାହିଁ। ଏଇଟା ପୁରା ଭଉଁରୀରେ ଖେଳିକି ଯାଉଛି। ଏଇଟା ହେଉଛି ବିଲଗାଡ଼ିଆ ଗ୍ରାମର ଏମିତିକା ଅନୁଭୂତି। ଦେଖନ୍ତୁ କେତେ କ'ଣ ପରିମାଣରେ ଚାଷୀମାନଙ୍କର ଏତେ କ୍ଷତି ହେଇଗଲାଣି ବର୍ତ୍ତମାନ। କ'ଣ କରିବା ଭଗବାନ, ଓଡ଼ିଶା ସରକାର କିଛି ବ୍ୟବସ୍ଥା ନ କଲେ କୃଷିମାନଙ୍କର ବହୁତ କ୍ଷତି ହେଇପାରେ। ପ୍ଲିଜ୍ ଲାଇକ୍ ସେୟାର କରିଦିଅନ୍ତୁ ଆଉ କମେଣ୍ଟ ବି ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଟା ମୋ ନ୍ୟୁ ଚ୍ୟାନେଲ୍, ଆପଣଙ୍କୁ ବିଶେଷ କହୁନାହିଁ, କାହିଁକିନା ଆମର ବି କହିବାର ଏମିତି ଶୈଳତା ହେଇନି ମୋର। ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ, ଧନ୍ୟବାଦ।